ନମସ୍କାର, ସ୍ନେହା ସ୍ପାଇସି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି କାର୍ତ୍ତିକ ମାସ ସ୍ପେଶିଆଲ ହବିଷ ଡାଲମା। ସ୍ପେଶିଆଲି କାର୍ତ୍ତିକ ମାସରେ ଏହି ହବିଷ ଡାଲମା ବନେଇଥାଉ। ପ୍ରତ୍ୟେକ ଓଡ଼ିଆମାନଙ୍କ ଘରେ ଏହି ଡାଲମା ବନିଥାଏ। ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ଇଜି। ସ୍ପେଶିଆଲି ଏଇଟା ଗରମ ଗରମ ଅରୁଆ ଭାତ ସହିତ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହବିଷ ଡାଲମା ବନେଇବା ପାଇଁ ପ୍ରଥମେ ଆମେ କ'ଣ କ'ଣ ସାମଗ୍ରୀ ନେଇଛେ ଦେଖିନେବା। ଏଠି ମୁଁ ନେଇଛି 200 ଗ୍ରାମର କଞ୍ଚା ମୁଗ ଡାଲି। ଆପଣମାନେ ଏଇ ରେସିପିରେ କଞ୍ଚା ମୁଗ ଡାଲି ହିଁ ୟୁଜ୍ କରିବେ। ଆଉ ଏଠି ମୁଁ ନେଇଛି 2 ଚାମଚର ଗୁଆ ଘିଅ। ଆଉ ଏଠି ମୁଁ ରଖିଛି 2 ଚାମଚ ଭଜା ଜିରା ଓ ଶୁଖିଲା ଲଙ୍କା ଗୁଣ୍ଡ। ଆଉ ଏଠି ଦେଖନ୍ତୁ, 1 ଇଞ୍ଚର ଛେଚିକି ରଖିଛି ଅଦା ଓ ତା ସହ 1 ଚାମଚ ଗୁଡ଼। ଗୁଡ଼ ଏଇ ରେସିପିରେ ଦେଲେ ମିଠା ଲାଗିବନି, କିନ୍ତୁ ଟେଷ୍ଟ ବାଲାନ୍ସ କରିକି ରଖିବ, ବହୁତ ଟେଷ୍ଟ ଲାଗିବ। ଆଉ ରଖିଛି 1 ବଡ଼ ଚାମଚର ଗୋଟା ଜିରା ଓ 3ଟା ଶୁଖିଲା ଲଙ୍କା। ଆଉ ଏଇଠି ମୁଁ ନେଇଛି ଅଳ୍ପ ଟିକେ କରା ନଡ଼ିଆ। ଫାଳେ ନଡ଼ିଆକୁ ମୁଁ କରିକି ଅଳ୍ପ ନେଇଛି। ଡାଲମା ପାଇଁ ମୁଁ କ'ଣ କ'ଣ ସବୁ ପରିବା ରଖିଛି ଚାଲନ୍ତୁ। 200 ଗ୍ରାମର ଡାଲି ନେଇଛି, ସେଇ ହିସାବରେ ମୁଁ ସବୁ ପରିବାକୁ ନେଇଛି। ଆପଣମାନେ କମ୍ ଅଧିକ ବି କରିପାରିବେ। ଆଉ ଏଠି ମୁଁ ନେଇଛି 200 ଗ୍ରାମ କଖାରୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ କାଟିକି ନେଇଛି, 2ଟି ବାଇଗଣ ଏବଂ ଅଳ୍ପ ନେଇଛି ବିନ୍ସ। ଆଉ ମୁଁ ଏଇଠି ନେଇଛି ଗୋଟେ କଞ୍ଚା କଦଳୀ। କଦଳୀକୁ କାଟିକି ପାଣିରେ କିଛି ସମୟ ରଖିଦେବେ, ଯାହାଫଳରେ କଦଳୀ କଳା ପଡ଼ିବନି। ଆଉ ଏଠି ନେଇଛି ମୁଁ 200 ଗ୍ରାମର ମାଟି ଆଳୁ ଆଉ ଅଳ୍ପ ଝୁଡ଼ଙ୍ଗ ଏବଂ ଅଳ୍ପ ନେଇଛି କୁଶଳ ଶାଗ। ଆଉ ଏଇ ଡାଲମାରେ ଓଉ ମଧ୍ୟ 50 ଗ୍ରାମର ନେଇପାରିବେ। ମୋ ପାଖରେ ଏଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ନେଇନାହିଁ। ଆଉ ସ୍ପେଶିଆଲି ଆମେ ଆଜି ଡାଲମାକୁ ମାଟି ଚୁଲିରେ ବନେଇବା। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଚୁଲିରେ ଡାଲମା ବନେଇବା ପାଇଁ ପାତ୍ର ବସେଇ ନେଇଛି। ଆଉ ଏବେ ଏଥିରେ ମୁଁ 4 ଗ୍ଲାସ୍ ପାଣି ଦେଇଦେଉଛି। ଯେତେବେଳେ ଆମର ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆମେ ଦେଇଦେବା ମୁଗ ଡାଲି। ମୁଗ ଡାଲିକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବା, ତାପରେ ଏଠି ଆଡ଼୍ କରିବା। ମୁଗ ଡାଲି ଦେଇସାରିଲା ପରେ ଆମେ ସବୁ ପରିବା ଦେଇଦେବା। ଆମେ ମାଟି ଆଳୁ ଦେଇଦେଉଛି। ତାପରେ ଆମେ ଦେଇଦେବା କାଟିକି ରଖିଥିବା ଆଳୁ। ଏବେ ଦେଇଦେବା କଟା କଖାରୁ ଏବଂ ତାପରେ ଝୁଡ଼ଙ୍ଗକୁ ଦେଇଦେବା। ତାପରେ ମୁଁ କିଛି କଟା ବିନ୍ସକୁ ମଧ୍ୟ ଏଥିରେ ଦେଇଦେଉଛି। ଏଠି ଦେଖିପାରୁଥିବେ, ମୁଁ ଏବେ କାଟିକି ରଖିଥିବା ବାଇଗଣ ଏବଂ କଦଳୀକୁ ଦେଉନାହିଁ। ସବୁ ପରିବା ହାଲକା ସିଝିଯିବା ପରେ, ମାନେ 30ରୁ 40% ସିଝିଯିବା ପରେ ଏଠି ପରିବାକୁ ଏଡ଼୍ କରିବା। ଏବେ ଦେଖିପାରୁଥିବେ, ମୁଁ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ସମସ୍ତ ପରିବା ଏବଂ ଡାଲିକୁ ଗଳେଇ ନେବା, ତାପରେ ଘୋଡ଼ଣୀ ଘୋଡ଼େଇ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ 15 ମିନିଟ୍ ପରେ ସବୁ ପରିବା 30ରୁ 40% ସିଝି ଯାଇଛି। ଏବେ କାଟିକି ରଖିଥିବା କଦଳୀ ଏବଂ ବାଇଗଣକୁ ଆଡ଼୍ କରିନେଉଛି। ପୁଣି ଏସବୁ ପରିବା ଭଲ ଭାବରେ ସିଝିବା ପାଇଁ 10ରୁ 15 ମିନିଟ୍ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଡାଲି ଏବଂ ପରିବା ସବୁ ଭଲ ଭାବରେ ସିଝି ଯାଇଛି ଏବଂ ପରିବା ଗୁଡ଼ିକ ଗୋଟା ଗୋଟା ମଧ୍ୟ ଅଛି। ଏମିତି ହିଁ ୟାକୁ ସିଝାଇବେ। ୟାଠୁ ଅଧିକ ସିଝିଗଲେ ପରିବା ସବୁ ଘାଣ୍ଟିଯିବ ଏବଂ ଖାଇବା ପାଇଁ ଭଲ ଲାଗିବନି। ଡାଲମାର ସ୍ୱାଦ ବଢ଼ାଇବା ପାଇଁ ମୁଁ କିଛି କୁଶଳ ଶାଗକୁ ଧୋଇକି ବଡ଼ ବଡ଼ କାଟିକି ନେଇଯାଇଛି ଏବଂ ତାକୁ ଏଥିରେ ଦେଇଦେଉଛି। ଏବେ କିଛି ନଡ଼ିଆ କୋରାକୁ ମଧ୍ୟ ମୁଁ ଏଥିରେ ପକାଇ ଦେଉଛି। ପକାଇ ସାରିବା ପରେ ଦେଖିପାରୁଥିବେ, ମୁଁ ଏବେ ଗୁଡ଼ ଏବଂ ଛେଚିକି ରଖିଥିବା ଅଦାକୁ ମଧ୍ୟ ଏଥିରେ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ଗଳେଇ ନେବା ଏବଂ ଘୋଡ଼ଣୀଟିକୁ ହାଫ୍ ଘୋଡ଼େଇ ଦେବା। ଏବେ ମୁଁ ଚୁଲିର ଜାଳକୁ କମ୍ କରିଦେଉଛି। ଆପଣମାନେ ଯଦି ଗ୍ୟାସ୍ରେ ବନାଉଥିବେ, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତ ଚାଲନ୍ତୁ ୟା ପାଇଁ ଗୋଟିଏ ଛୁଙ୍କ ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, ଏବେ ଗ୍ୟାସ୍ରେ ମୁଁ ତଡ଼କା ପ୍ୟାନ୍ ବସେଇ 2 ଚାମଚ ଘିଅ ଦେଇଦେଉଛି। ଘିଅ ହାଲକା ଗରମ ହେଇଯିବା ପରେ ମୁଁ ସେଥିରେ 1 ଚାମଚ ଗୋଟା ଜିରା ଦେଇଦେଉଛି। ଜିରା ହାଲକା ଫୁଟିଯିବା ପରେ ସେଥିରେ ମୁଁ 2ରୁ 3ଟି ଶୁଖିଲା ଲଙ୍କାକୁ ଦେଇଦେଉଛି। ଶୁଖିଲା ଲଙ୍କା ଟିକେ ଭାଜି ହେଇଯିବା ପରେ ଆପଣମାନେ ଏଇ ଛୁଙ୍କକୁ ସଙ୍ଗେ ସଙ୍ଗେ ନେଇକି ଡାଲମାରେ ଦେଇଦେବେ ଏବଂ କଭର୍ କରିନେବେ, ଯାହାଫଳରେ ବାସ୍ନା ସବୁ ଭିତରେ ରହିଯିବ। ଏବେ ଏହାକୁ ଆଉ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଭାଜିକି ରଖିଥିବା ଲଙ୍କା ଏବଂ ଜିରାକୁ ଦରଦରା କୁଟିକି ଏଥିରେ ଦେଇଦେବା। ଏବେ ରେଡ଼ି ହେଇଗଲା ହବିଷ ଡାଲମା। ଏଇଠି ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ଏମିତି ରଖିବେ। ଯେହେତୁ କଞ୍ଚା ମୁଗ ଡାଲି ନେଇଛେ, ତ ଏହା ଥଣ୍ଡା ହେବା ପରେ ବହଳିଆ ହେଇଯିବ। ଆଗରୁ ଅଧିକ ବହଳିଆ କରିବେନି। ଯଦି ଏହି ସମୟରେ ଆପଣଙ୍କୁ ଲାଗିବ ଆପଣଙ୍କ ଡାଲମା ବହଳିଆ ହେଇଯାଇଛି, ତ ଆପଣ ଗରମ ପାଣି କରିକି ଏଥିରେ ଆଡ଼୍ କରିପାରିବେ। କାର୍ତ୍ତିକ ମାସ ସ୍ପେଶିଆଲ ହବିଷ ଡାଲମା ବନିକି ରେଡ଼ି ହେଇଗଲା। ଏହାକୁ ଗରମା ଗରମ ଅରୁଆ ଭାତ ସହ ଖାଆନ୍ତୁ, ଟେଷ୍ଟ ଭଲ ଆସିବ। ଆଜିର ରେସିପି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।